କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶିଠାରେ ଓୟୁଜେ ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଂଘର ସଭାପତି ପ୍ରଦୀପ କୁମାର ବାରିକ, କେନ୍ଦୁଝର ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି କ୍ଷେତ୍ରବାସୀ ମହାକୁଡ଼, କେନ୍ଦୁଝର ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘର ଉପସଭାପତି ତଥା ସମାଜସେବୀ ରାହାସ ବିହାରୀ ପୃଷ୍ଟି, ଆଦିତ୍ୟ ବାହିନୀର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ ସ୍ୱାଇଁ, ପାଟଣା ରେଞ୍ଜର ଟିକାୟତ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚନ୍ଦ୍ର ନାୟକ, ମୁସାଖରୀ ସରପଞ୍ଚ ଭାମାମଣି ଦାସ, ପାଟଣା ସୁରକ୍ଷା ମଞ୍ଚର ଆବାହକ ତଥା ସାମ୍ବାଦିକ ବିଜୟ ରତ୍ନପତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଅମ୍ଳଜାନର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଥିବା ମତ ବ୍ୟକ୍ତ କରିଥିଲେ। ମଲ୍ଲିପଶି ଜଗନ୍ନାଥ ମନ୍ଦିର ଓ ନିତାଇ ଗୌର କ୍ଲବ ପରିସରରେ ଆମ୍ବ, ପଣସ, ଅଶୋକ, ପଉଳ, ଚମ୍ପା, ଜାମୁ ଭଳି ଶତାଧିକ ବୃକ୍ଷ ରୋପଣ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଆଦିତ୍ୟ ବାହିନୀର ସଦସ୍ୟ, ପାଟଣା ବନ ବିଭାଗର କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ପାର୍ଥସାରଥୀ ବେଜ, ସାମ୍ବାଦିକ ମହେଶ୍ୱର ପୃଷ୍ଟି, ରଞ୍ଜନ କୁମାର ବାରିକ, କାମିନୀକାନ୍ତ ଦ୍ୱିବେଦୀ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାଟନାରୁ ନରେନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।